ମହାପ୍ରସାଦ ତ ଆପଣମାନେ ସମସ୍ତେ ପାଇଥିବେ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ଏତେ ପବିତ୍ର ଏବଂ ଶକ୍ତିଶାଳୀ କାହିଁକି? ଏହା ପଛରେ ଏକ ବହୁତ ସୁନ୍ଦର କାହାଣୀ ଅଛି। ବହୁ ବର୍ଷ ପୂର୍ବେ ମଧ୍ୟ ଭାରତରେ ଜଣେ ବ୍ରାହ୍ମଣ ବାସ କରୁଥିଲେ। ସେ ମହାପ୍ରଭୁଙ୍କ ମହିମା କଥା ଅନେକ ପୁସ୍ତକରୁ ପଢି ତାଙ୍କୁ ଦର୍ଶନ କରିବା ପାଇଁ ଆଶା ବାନ୍ଧିଥିଲେ। ଶେଷରେ ସେ ସ୍ତ୍ରୀଙ୍କ ଠାରୁ ଅନୁମତି ନେଇ ସାଙ୍ଗମାନଙ୍କ ସହ ପୁରୀକୁ ଯାତ୍ରା କରିଥିଲେ। ସେ ଭଗବାନଙ୍କୁ ଦର୍ଶନ କରି 3 ଦିନ ଧରି ମନ୍ଦିର ପାଖରେ ଯଜ୍ଞ ଆରମ୍ଭ କରିଥିଲେ, କିନ୍ତୁ ସେ ମହାପ୍ରସାଦ ନ ପାଇ ନିଜ ପାଇଁ ଅଲଗା ରୋଷେଇ କରୁଥିଲେ। କାରଣ ସେ ମନରେ ଭାବିଲେ, ମହାପ୍ରସାଦକୁ ବିଭିନ୍ନ ଜାତି, ଧର୍ମ ଏବଂ ବର୍ଣ୍ଣର ଲୋକ ସ୍ପର୍ଶ କରୁଛନ୍ତି, ତେଣୁ ଏହା ପବିତ୍ର ନୁହଁ। ଏବଂ ଯଜ୍ଞ ସରିବା ପରେ ସମସ୍ତେ ଚର୍ମ ରୋଗରେ ଆକ୍ରାନ୍ତ ହୋଇଥିଲେ। କିନ୍ତୁ ସେ ତ ଭଲ କାମ ପାଇଁ ଆସିଥିଲେ। ତାଙ୍କର ଏପରି ଦୁର୍ଦ୍ଦଶା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ଜଣେ ବ୍ୟକ୍ତି ଆସି ତାଙ୍କୁ କହିଥିଲେ, ଆପଣ ମହାପ୍ରସାଦ ସେବନ କରନ୍ତୁ। ଏବଂ ସେମାନେ ମହାପ୍ରସାଦ ଜିଭରେ ସ୍ପର୍ଶ କରିବା ମାତ୍ରେ ତାଙ୍କର ସମ୍ପୂର୍ଣ୍ଣ ଶରୀର ସୁସ୍ଥ ହୋଇଯାଇଥିଲା। ତେବେ ଭକ୍ତମାନେ ଯେଉଁଠାରେ ମହାପ୍ରସାଦ ସେବନ କରନ୍ତି, ସେହି ସ୍ଥାନକୁ କଣ କୁହାଯାଏ? କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ।